ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଏବେ ବି ଆସିଲା ସୁଭଦ୍ରା ଯୋଜନା ଉପରେ ବହୁତ ବଡ଼ ଅପଡେଟ୍। ଏହି ଅପଡେଟ୍ ଜାଣିବା ପୂର୍ବରୁ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏମିତିକା ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଆସୁଥିବ। ଚାଲନ୍ତୁ, ବିନା ଡେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫର୍ମରେ ଦେଇଥିବା ଖାତା ନମ୍ବର ନିଷ୍କ୍ରିୟ ହୋଇପାରିନାହିଁ ତ ଆସିବନି ସୁଭଦ୍ରା ଟଙ୍କା, କ'ଣ କରିବେ? ସୁଭଦ୍ରା ଯୋଜନା ଜଣେ ହିତାଧିକାରୀଙ୍କ କିପରି ଜାଣିବ ତାହା ଆକାଉଣ୍ଟକୁ ନିଷ୍କ୍ରିୟ କରାଯାଇଛି? ଜାଣିବା ପରେ ତୁରନ୍ତ କରନ୍ତୁ ଏପରି, ନଚେତ୍। ସୁଭଦ୍ରା ଯୋଜନାକୁ ନେଇ ହିତାଧିକାରୀମାନଙ୍କ ଅନେକ ପ୍ରଶ୍ନ। ଅନେକ ଟଙ୍କା ମିଳିଥିବା ବେଳେ କିଛି ହିତାଧିକାରୀମାନଙ୍କ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଏସବୁ ଦ୍ୱନ୍ଦ୍ୱ ଭିତରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ କିଛି ମହିଳାଙ୍କ ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ଦଶହରା ଆଗରୁ ବଳକା ଟଙ୍କା ଆସିବା ନେଇ ପୂର୍ବରୁ ସରକାର ସ୍ପଷ୍ଟ କରିଥିଲେ। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ସବୁ ଡକ୍ୟୁମେଣ୍ଟ ସଠିକ୍ ଥିବା ସତ୍ତ୍ୱେ କାହିଁକି ପ୍ରଥମ କିସ୍ତି ଆସିନାହିଁ? ସୁଭଦ୍ରା ଯୋଜନାରେ ସରକାର ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରଦାନ କରୁଛନ୍ତି। କିନ୍ତୁ ଯଦି ଆପଣ ଫର୍ମରେ ଉଲ୍ଲେଖ କରିଥିବା ଆକାଉଣ୍ଟକୁ ନିଷ୍କ୍ରିୟ ହୋଇଯାଏ, ତେବେ ଟଙ୍କା ଅଧା ବାଟରେ ଅଟକିଯାଏ। ଆପଣ ଯେତେ ଥର ରେଜିଷ୍ଟ୍ରେସନ କଲେ ବି ଟଙ୍କା ମିଳିବ ନାହିଁ। ଅନେକ ମହିଳାଙ୍କର ଦୀର୍ଘ ଦିନ ଧରି ବ୍ୟାଙ୍କ ଖାତାରେ କୌଣସି ଟ୍ରାଞ୍ଜାକ୍ସନ୍ ହୋଇନଥାଏ। କିନ୍ତୁ ସେମାନଙ୍କ ନାମରେ ଅନ୍ୟ କୌଣସି ଖାତା ନଥିବାରୁ ସେମାନେ ସୁଭଦ୍ରା ଯୋଜନା ଟଙ୍କା ଆସିବା ପାଇଁ ଉକ୍ତ ଖାତା ନମ୍ବରକୁ ଫର୍ମରେ ଉଲ୍ଲେଖ କରନ୍ତି। ପ୍ରଥମେ ଜାଣନ୍ତୁ କିପରି ଜାଣିବେ ଆପଣଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଛି କି ନାହିଁ। ଯଦି ଦୀର୍ଘ ଦିନ ଧରି କୌଣସି କାରବାର ହେଉନାହିଁ, ତାହେଲେ ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଇଛି। ଅନ୍ୟତଃ, ଆଧାର ଲିଙ୍କ ହୋଇନଥିଲେ ବ୍ୟାଙ୍କ ଖାତା ସକ୍ରିୟ ବୋଲି ଧରାଯାଏ ନାହିଁ। ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧିତ କୌଣସି ମେସେଜ୍ କିମ୍ବା ଓଟିପି ଅନୁସାରେ ଆସିନଥିଲେ ଜାଣିବେ ଆପଣଙ୍କ ଖାତା ନିଷ୍କ୍ରିୟ ହୋଇଯାଇଛି। ତେଣୁ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ଯାଇ ଏହା ସକ୍ରିୟ କରନ୍ତୁ। ଆବେଦନ କରିବା ସମୟରେ ଫର୍ମରେ ଦେଇଥିବା ଆକାଉଣ୍ଟ ନିଷ୍କ୍ରିୟ ହୋଇଯାଏ, ତେବେ ଆବେଦନକାରୀ କ'ଣ କରିବା ଆବଶ୍ୟକ? ତେଣୁ ସର୍ବପ୍ରଥମେ ଆବେଦନ କରିବା ପୂର୍ବରୁ ଆକାଉଣ୍ଟ ଷ୍ଟାଟସ୍ ବାବଦରେ ଚେକ୍ କରନ୍ତୁ। ଯଦି ଫର୍ମରେ ଆକାଉଣ୍ଟ ନମ୍ବର ଦେଇଛନ୍ତି ଓ ଜାଣିବାକୁ ପାଉଛନ୍ତି ଆପଣଙ୍କ ଖାତା ନିଷ୍କ୍ରିୟ ହୋଇଯାଇଛି, ତୁରନ୍ତ ବ୍ୟାଙ୍କ ଯାଇ ଏହାକୁ ସକ୍ରିୟ କରିବେ, ଯାହାଫଳରେ ଟଙ୍କା ଆସିବାକୁ ବିଳମ୍ବ ହୋଇପାରେ, ଲାଭରୁ ବଞ୍ଚିତ ହେବେ।